हे ଯଶୋଦେ ଚିନ୍ତା କରିବାର ନାହିଁ ଆବଶ୍ୟକ। ସବୁବେଳେ ଜଗିଥିବି ମୁଁ କୃଷ୍ଣ ବଳରାମଙ୍କୁ ଛାଇ ପରି ବଢିଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ।
କରିବାନ ହେ ଗୋପପୁରବାସୀ ମୋତେ କ୍ଷମା କରିବ ମୋ ତୁମର ତୁମର କାଣ୍ଡକୁ ରୋକି ପାରିନାହିଁ ମୋତେ କ୍ଷମା କରିବ ଅଭିଶାପ ଦେବ लाइट चेकिंग हो जाए ना बसा
ব্রজদণ্ড বিধাতা বিচার গঙ্গা দশমতি কুশধরি ଆବଶ୍ୟକତା ନାହିଁ କିଛି ନେଇଯାଅ ନେଇଯାଅ ପାଖରୁ ଯାଉଛି ନେଇଯାଅ ହେଲେ ମୋର ଶିଶୁ ପୁତ୍ର ଦୟାକୁ ଛାଡ଼ି ଦିଅ ଏ ଗୋପପୁର ଭାଷୀ ତମେ ସମସ୍ତେ ଏତିକି ନିର୍ଦୟ କାହିଁକି ଏତେ ନିଷ୍ଠୁର କାହିଁକି କାହିଁକି ଯମୁନା ନଦୀର କୁଳୁ କୁଳୁ ନାଦ ଆଜି ଶୁଭାଯାଉ ନାହିଁ କାହିଁକି ସେ ବାକ୍ସିର ସ୍ୱର ଶୁଭାଯାଉ ନାହିଁ କାହିଁକି ସେହି ଧେନୁକୁ କଷ୍ଟରୁ ଫେରି ନାହାନ୍ତି କାହିଁକି ଏହି ଗୋପପୁର ନାରୀମାନେ ନିସ୍ତବ୍ଧ କଣ ତମେ ସମସ୍ତେ ସନ୍ତାନ ଜନ୍ମ କରିନ ସନ୍ତାନ ଯଦି ଜନ୍ମ କରି